ତତ୍ତ୍ୱ। ଅହଂ ତତ୍ତ୍ୱରୁ ଆଉ ଗୋଟିଏ ତତ୍ତ୍ୱ ଉପାର୍ଜନ ହେଲେ ମହତତ୍ତ୍ୱ। ତାପରେ ପଞ୍ଚ ପଞ୍ଚ ଯେ ପଞ୍ଚକ ତୁ, ପଞ୍ଚ ପଞ୍ଚ ଯେ ଚତୁ ପଞ୍ଚ, ବିସ୍ତାର କରିଲେ ଜଗତ। ଗୋବିନ୍ଦ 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 ଇଏ ପାଞ୍ଚଟି ତତ୍ତ୍ୱ ପ୍ରଥମେ ଆସିଲେ। ଆପଣମାନେ ଦେଖିଲେ ଏ ଭିତରେ ଅନେକ ତତ୍ତ୍ୱ ଗଲେଣି, ପୁଣି ପାଞ୍ଚଟି ତତ୍ତ୍ୱ ଆସିଲେ। ଏମାନେ ହେଲେ ପଞ୍ଚ ତତ୍ତ୍ୱ। କ'ଣ ନା କ୍ଷିତି, ଅପ୍, ତେଜ, ବାୟୁ, ମୃତ୍ତିକା। ଭୂମିରୁ ଗଲେ ଭୂମି, ଜଳ, ତେଜ, ବାୟୁ, ଆକାଶ। ସିଆଡ଼ୁ ଆସିଲେ ଆକାଶ, ବାୟୁ, ତେଜ, ଜଳ, ଭୂମି। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। କପିଳ ମହାରାଜ ବତେଇ ଦେଲେ, ବୋଉ, ଆକାଶରେ ସମସ୍ତେ ଅଛନ୍ତି। ଆକାଶାତ ବାୟୁ। ଆକାଶରୁ ଗୋଟିଏ ତତ୍ତ୍ୱ ଆସିଲା, ତାର ନାମ ହେଲା ବାୟୁ ତତ୍ତ୍ୱ। ଆକାଶରେ ଆକାଶ ତତ୍ତ୍ୱ ଥିଲା, ବାୟୁ ତତ୍ତ୍ୱ ଥିଲା, ତେଜ ତତ୍ତ୍ୱ ଥିଲା, ଜଳ ତତ୍ତ୍ୱ ଥିଲା, ଭୂମି ତତ୍ତ୍ୱ ଥିଲା। ସେଥିରୁ ବାୟୁ ତତ୍ତ୍ୱ ଆସିଲା। ବାୟୁ ତତ୍ତ୍ୱରୁ ତେଜ, ତେଜରୁ ଜଳ ଏବଂ ଜଳରୁ ଭୂମି ଆସିଲା। ଯେତେବେଳେ ପ୍ରଳୟ କାଳ ହେବ, ସବୁ ଭୂମି ଜଳରେ, ସବୁ ଜଳ ତେଜରେ, ସବୁ ତେଜ ବାୟୁରେ, ଆଉ ସବୁ ବାୟୁ ଆକାଶରେ ମିଶିଯିବ। ସେଇଟା ହେଉଛି ଆମର ପୁରୁଣାଙ୍କର। ପ୍ରଦୀପ ପଚାରିଲା, ଗୁରୁଜୀ ମେ କୌନ ହୁଁ, ମୁଁ କିଏ? କଥାଟାକୁ ଆପଣ ତତ୍ତ୍ୱରେ ମୀମାଂସା କରିବେ। ପ୍ରଦୀପ ପଚାରୁଛି, ଗୁରୁଜୀ ମୁଁ କିଏ? ଗୁରୁଜୀ ଡାକିଦେଲେ, बैठो बेटा, बैठो बैठो, आपका नाम क्या है? ना प्रदीप। जन्म के पहले तुम कहां था बेटा? माता का गर्भ में थे। ठीक है ठीक है। गर्भ के पहले कहां था? पिताश्री का बीज में थे। पिताश्री का बीज में थे। उससे पहले कहां था बेटा? पिताश्री का रक्त में थे। ଆପଣ ଟିକେ ମୁଣ୍ଡ ନ ଖେଳେଇଲେ ସହଜ ବୋଧ ହେବ ନାହିଁ, କାରଣ ଏଇଠି ଯଦି ଆମେ ଆଲୋଚନା ନ କରିବା, ଆଉ କୋଉ ଗାଁ ମଫସଲରେ ଆଲୋଚନା କଲେ କିଏ ଆମକୁ ବୁଝିବ? ପଥର ଗୁଡ଼େ ଫିଙ୍ଗିବେ ଆଉ ନହେଲେ ଗରମ ପାଣି ଫିଙ୍ଗିବେ। ପ୍ରଦୀପ बोलছি, गुरुदेव जन्म के पहले हम माता का गर्भ में थे, गर्भ के पहले पिताश्री का बीज में थे, और बीज के पहले पिताश्री का रक्त में थे। उससे पहले कौन था बेटा? पिताश्री का खाद्य में थे। खाद्य के पहले कहां था बेटा? वनस्पति में थे, पेड़ पे थे। वनस्पति के पहले कहां था बेटा? मिट्टी में थे। मिट्टी के पहले जल में, जल के पहले तेज में, तेज के पहले वायु में, वायु के पहले आकाश में। कितने बड़ी थी बेटा? इतनी छोटी थी। बोला आनंद एक बार हरि। ଆପଣ ଯଦି ଧ୍ୟାନ ଦେବେ, ଏଇଟା ହେଉଛି ଆମର ପୁରୁଣା ଆଡ୍ରେସ୍। ଏଇଟା ଆମର ଘର ନାହିଁ। ଆମେ ଆସିଛେ ଜୀବନ ପାତ୍ର ମୋ ଭରିଛ କେତେ ମତେ ନଦେଲ କିଛି କହିବି କିହେ ଆଉ। ଜୀବନ ପାତ୍ର ଭରିଛ କେତେ ମତେ ନଦେଲ କିଛି ବୋଲି କହିବି କିହେ ଆଉ। ଜୀବନ ପ୍ରିୟତମ ଭରିଛ ମୋର। କେତେ ମୋତେ ନଦେଲ କିଛି ବୋଲି କହିବି କି ଆଉ କୁଳର ଜନ ପ୍ରାଣୀ କେତେ ମିଳାଣି ନୟନ ପଲକରେ ଲୁଚାଅ ଜାଣି। ଭଗବାନ, ମତେ ଗୋଟେ ବାପା ଦେଖେଇଦେଲ, ସେ ବାପାଟାକୁ ମୋଠୁ ନେଇଗଲ। କୋଉ ଭକ୍ତ କହୁଛି, ଭଗବାନ, ମତେ ଗୋଟେ ସୁକୁମାର ବାଳୁତ ପୁତ୍ର ଦେଖେଇଦେଲ, ତାକୁ ମଧ୍ୟ ନେଇଗଲ। ମତେ ଭାଇ ଦେଖେଇଲ, ନେଇଗଲ। ମା ଦେଖେଇଲ, ନେଇଗଲ। ପୁତ୍ର ଦେଖେଇଲ, ନେଇଗଲ। କୁଳର ଜନ୍ମାଣି କେତେ ମିଳାୱାଣି ନୟନ ପଲକରେ ଲୁଚାଅ ଜାଣି ଜାଣି। ଆଉ ବୃଥା ମୁଁ ଅଭିମାନୀ ହୃଦୟ ଧରଇ ଟାଣି, ମରତ ପ୍ରବାସୀ ମୁଁ ନ ଜାଣି ଆଣେ ଦାଅ। ଏଇଠି ଆମେ ସ୍ପଷ୍ଟ ହେଲେ, ବୈକୁଣ୍ଠନାଥ ପଟ୍ଟନାୟକ କହିଲେ, ମର୍ତ୍ତ୍ୟର ଆମେ ହଉଛୁ ପ୍ରବାସୀ। ଆମେ ଆଜ୍ଞା ଏଠି ରାମେଶ୍ୱର ଅଞ୍ଚଳରେ ଆମେ ପ୍ରବାସୀ ନା ବାସୀ? ପ୍ରବାସୀ। ଏଠି କାହା ଘରେ ଝଗଡ଼ା ଲାଗିଲା, କାହା ଘରେ କ'ଣ ହେଲା, କାହାର ଅଭାବ, କାହାର ଅନାଟନ, ଆମର ମୁଣ୍ଡ ଖେଳେଇବାକୁ ପଡୁଛି କି? ଆଉ କାହିଁକି ମର୍ତ୍ତ୍ୟରେ ଏତେ ମୁଣ୍ଡ ଖେଳେଇବାକୁ ପଡୁଛି? ମୋର ତ ପ୍ରବାସୀ ମୁଁ ନ ଜାଣି ଆଣେ ଦାଉ। ମାନସ ହଂସ ମୁଁ ମାନସେ ଯିବି ଉଡ଼ି, ମୋ ବସେ ପଥ ହୁଡ଼ି ଭରମି ଅବିରତ। ଅଳ୍ପ କ୍ଷୁଧା ତୃଷା ଲଭି ତୁମରି ସୁଧା, ତୃପତ ନୁହେଁ ତେବେ ଲୋଡ଼ଇ ହେ ମରତ। ମାନସ ହଂସ ମୁଁ ମାନସେ ଯିବି ଉଡ଼ି, ଭରମେ ଅବିରତ। ମୋ ଦୋଷେ ପଥ ଉଡ଼ି ଛାଡ଼ିବି ଦୂରେ ଯିବି, ପାରାବାରେ ମିଶିବି, ଲଙ୍ଘିବି ମଗିରି ଯିବି ଗୋ ବେଳ ଥାଉ। ଜୀବନ ହରିବୋଲ, ହରିବୋଲ, ହରିବୋଲ। କରିଛ କେତେ ମୋତେ ନଦେଲ କିଛି ବୋଲି କହିବି କିଏ ଆଉ। ଜୀବନ ପାତ୍ର ଇଏ ମାନସ ହଂସ। ଆମ ଘର ହଉଛି ମାନସ ହଂସ, ମୁଁ ମାନସେ ଯିବି ଉଡ଼ି। କୋଉ ବ୍ରହ୍ମ ସିଦ୍ଧ ଚେତନାରୁ ଆମେ ଆସିଛେ, କିନ୍ତୁ ନିଜ ଦୋଷରେ ପୁନରପି ଜନନ ପୁନରପି ମରଣ ପୁନରପି ଜନନୀ ଜଠରେ। ପଥ ହୁଡ଼ି ଯାଇ ଏ ପୃଥିବୀଟାକୁ, ଏଇ ନରଲୋକକୁ, ଏଇ ମର୍ତ୍ତ୍ୟଟାକୁ ମୋର ମୋର ବୋଲି କହୁଛୁ। ଏତେ ମର୍ତ୍ତ୍ୟର ଆମେ ପ୍ରବାସୀ ମଣିଷ। ତେବେ ପ୍ରଦୀପ କହିଲା, ଯେତେବେଳେ ମୁଁ ଆକାଶରେ ଥିଲି, ଖୁବ ଛୋଟ ଥିଲି ଗୁରୁଦେବ। ଗୁରୁଦେବ କହିଲେ, वही तुम्हारा ପରିଚୟ ହୋ। ଇଏ ତତ୍ତ୍ୱ ଭେଦ କରି କରି ପ୍ରଦୀପ ଯେମିତି ବୁଝିଲେ, ସେଇ ତତ୍ତ୍ୱକୁ କପିଳ ମହାରାଜ ମାକୁ ବୁଝେଇ ଦେଲେ। କଣ ବୁଝେଇଲେ ନା, ଜନନୀ, ପାଞ୍ଚଟି ତତ୍ତ୍ୱ ଆସିଲେ, ଏ ପାଞ୍ଚଟି ତତ୍ତ୍ୱରୁ ପୁଣି ପାଞ୍ଚଟି। ଆପଣମାନଙ୍କୁ ଭାଗବତ କହିଲେ ପଞ୍ଚ ପଞ୍ଚ ଯେ ଚତୁପଞ୍ଚ, ଚତୁ ପଞ୍ଚରୁ ପ୍ରପଞ୍ଚ, ସୃଷ୍ଟି ପ୍ରପଞ୍ଚ। ଇଏ ତ ବଡ଼ ଜଟିଳ କଥା। ତଥାପି ଜଟିଳ ହେଲେ ମଧ୍ୟ ଆମେ ଯଦି ଏଠି ଆଲୋଚନା କରିବା ନାହିଁ, ଆଉ କୋଉଠି କେତେ ସରଳ କଥାରେ ଆଲୋଚନା କରିବା। ପାଞ୍ଚ ହେଲା ପଞ୍ଚତତ୍ତ୍ୱ, କ୍ଷିତି ଆପ ତେଜ ବାୟୁ ଆଦି ବ୍ୟୋମ ମରୁତ ବ୍ୟୋମାଦି। ଏଥିରୁ ପାଞ୍ଚଟି ତନ୍ମାତ୍ର ଆସିଲେ। ଆକାଶରୁ ଶବ୍ଦ, ବାୟୁରୁ ସ୍ପର୍ଶ, ତେଜରୁ ରୂପ, ଜଳରୁ ରସ, ମୃତ୍ତିକାରୁ ଗନ୍ଧ। ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ। ଯଦି ଆକାଶ ନଥାନ୍ତା, ଆପଣ ଶଙ୍ଖଟିଏ ବାଜିଲେ ସେଇ ତତ୍ତ୍ୱଟାକୁ ଆମେ ଭଗବାନଙ୍କ ପାଖରେ ଆରତି ବେଳେ ଅର୍ପଣ କରୁଛୁ। ଜ୍ୟୋତି ତେଜକୁ, ହେ ମହାତେଜ, ହେ ଭଗବାନ, ତମକୁ ଆମେ ଜ୍ୟୋତି ଦର୍ଶନ କରୁଛୁ। ଯେତେବେଳେ ପଙ୍ଖା କରିଦେଉଛୁ ବା ଧୂପ ଦେଉଛୁ, ବାୟୁ ତତ୍ତ୍ୱକୁ ଅର୍ପଣ କରୁଛୁ। ଯେତେବେଳେ ଫୁଲ ଆରତି କରୁଛୁ, ସେତେବେଳେ ଗନ୍ଧ ତତ୍ତ୍ୱକୁ ଅର୍ପଣ କରୁଛୁ। ଅର୍ଥାତ୍ ସେ ପ୍ରକ୍ରିୟାର ନାମ ହେଉଛି ତତ୍ତ୍ୱାର୍ପଣ ପ୍ରକ୍ରିୟା। ସୁଧୀବୃନ୍ଦ, ଇଏ 5 ଆଉ 5 ଆପଣମାନଙ୍କ ପାଖରେ ବା ମୋ ପାଖରେ, ଯାହା ପାଖରେ, ହସିବେ ନାହିଁ, ସମସ୍ତେ ତ ଆମେ ସେପଟୁ ଆସିଛେ। ଯେଉଁ ମାଆମାନେ ଭାଇମାନେ ଗୁଜୁରାଟରୁ ଆସିଛନ୍ତି, ସେମାନେ ମଧ୍ୟ ସେଇ ମୂଳପିଣ୍ଡ ସେଇଠୁ। ବେସର ପାଣି, ଆମ୍ବୁଲ ପକା ବେସର ପାଣି ଘରେ ଘରେ ହଉଛି ନା ହଉନି? ପାତ୍ର ହଉଛି? ଆଖିରେ ଟିକେ ବେସର ପାଣି ପକେଇ କହିବ ଆଖିରେ, ଏ ଆଖି ବେସରଟା କେମିତି ହେଇଛି ରେ ବାପ, କହିପାରିବନି। କାହିଁକି? ଆରେ ବାବା, ଆଖିର ଡିପାର୍ଟମେଣ୍ଟ ହଉଛି ସେ ରୂପ ସଂଗ୍ରହ କରିବ, ରସରେ ଚାଖିବାର ଦାୟିତ୍ୱ ତାର ନାହିଁ। ଏଥର ବୁଝିଲେ ନା ନାଇଁ? ଏ 5ଟା ତତ୍ତ୍ୱକୁ ନେଇ ଆମ ପାଖରେ 5ଟା ଇନ୍ଦ୍ରିୟ ଦେଇଦେଲେ, ଆଉ 5, 3 ନମ୍ବର ଚତୁଃପଞ୍ଚରୁ ଏ 5। ଆକାଶକୁ କର୍ଣ୍ଣ, ଶବ୍ଦକୁ ସ୍ପର୍ଶକୁ ଚର୍ମ, ରୂପକୁ ଚକ୍ଷୁ, ରସକୁ ରସନା, ଗନ୍ଧକୁ ନାସ। ଏମାନେ ଯେ ଯାହାର ଦାୟିତ୍ୱ କର୍ମରେ ସୀମିତ। ନାକରେ ଯଦି ଆମେ ଗରମ ପାଣି ପକେଇବା, ଛିପି ଛିପିକିରି ମରିଯିବ। ସେ ରସଗ୍ରାହୀ ନୁହେଁ, ଗନ୍ଧଗ୍ରାହୀ। ଜଗତଟା କେଡ଼େ ସୁନ୍ଦର ସଜା ହେଇଛି, ବୁଝା ପଡୁଛି ତ? ଇଏ ପଞ୍ଚ ପଞ୍ଚ ଯେ ଚତୁଃପଞ୍ଚ, ଜଗତ ହୋଇଛି ପ୍ରପଞ୍ଚ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ଅନୁଗଣୁଛି ମକରନ୍ଦ। ଜନନୀ, ତୁ ଯଦି ଏକଥା ବୁଝିପାରୁନୁ, କହୁଛି ଶୁଣେ। ତୁମେ ଯୋଉ ଜଗତରେ ଅଛ, ଏଇଟା ହଉଛି ଭୌମ ଜଗତ। ନା ସେତିକି ନା ଆଉ କଣ ଅଛି? ନା ଭୌମ ଉପରେ ଅଛି ଦିବ୍ୟ। ସେତିକି ନା ଆଉ କଣ ଅଛି? ନା ଦିବ୍ୟ ଉପରେ ଅଛି ପ୍ରପଞ୍ଚ, ପ୍ରପଞ୍ଚ ପରେ ପ୍ରପଞ୍ଚାତୀତ, ତାପରେ ଭକ୍ତି ମାର୍ଗ। ଏ ଭକ୍ତି ମାର୍ଗ ପରେ ଅଛି ପ୍ରିୟ ପ୍ରିୟତମ, ଏବଂ ପରିଶେଷରେ ପୂର୍ଣ୍ଣ ବ୍ରହ୍ମ ନାରାୟଣ ସନାତନ ସ୍ଥିତ ଅଛନ୍ତି। ଝାଳ ବାହାରି ପଡ଼ିଲା ମା ମୁଣ୍ଡରୁ, କହିଲା ବାପରେ ଧନ ମୋର, କେତେ କଥା କହୁଛୁ, ମତେ କିଛି ବୁଝୁନି। ମୁଁ ଜଣେ କଥମ ପଶ୍ୟମୟୀ ସ୍ତ୍ରୀ, ମୁଁ ଗୋଟେ ସ୍ତ୍ରୀ, ମୁଁ କେମିତି ଜାଣିବି ରେ ବାପ କୋଉଟେ ପ୍ରପଞ୍ଚ, କୋଉଟେ ପ୍ରପଞ୍ଚ, କୋଉଟେ ପଞ୍ଚତତ୍ତ୍ୱ, କୋଉଟେ ପଞ୍ଚତନ୍ମାତ୍ର। ଇଏ ତ କହିଲେ ଆକାଶ ବାୟୁ, ଆଉ କଣ ଅଛି? ନା ତ୍ରିଗୁଣ ଜଗତ ଅଛି, ପରା ପ୍ରକୃତି ଅପରା ପ୍ରକୃତି। ପରାରେ ସତ୍ୱ ରଜ ତମ, ଅପରାରେ ତମ ରଜ ସତ୍ୱ। ମୁଁ କହିଦଉଛି ସିନା, ମତେ ମଧ୍ୟ ଜଟିଳ ଲାଗୁଛି। ପରା ପ୍ରକୃତି ଅପରା ପ୍ରକୃତି, ପରା ପ୍ରକୃତିର ଏଣ୍ଡ ପାର୍ଟରେ, ଶେଷ ପାର୍ଟରେ ସତ୍ୱ ରଜ ତମ, ଅପରା ଯୋଉଠୁ ଆରମ୍ଭ ହେଲା ଆଉ ଥରେ ଆରମ୍ଭ ହେଲା ତମରୁ ରଜ ଆଉ ସତ୍ୱ। ଭାଗବତରେ ସବୁଠୁ ଏଇ ପାଠଟା ବଡ଼ କଷ୍ଟ। ଯେଉଁମାନେ ନିୟମିତ ଭାଗବତ ପଢ଼ନ୍ତି, ସେମାନେ ଖାଲି ପଢ଼ନ୍ତି, ମୁଣ୍ଡ ଭିତରକୁ ଗୋଟେ ଯାଏ ନାହିଁ। କେହି ଗୋଟେ ହାତ ଧରି ପଢ଼େଇ ନଥିଲେ ପଢ଼ି ହବନି। ମା କହିଲେ, ଆରେ ବାପ, କଣ ଏମିତି କହୁଥିଲେ, ମତେ ତ କିଛି ବୁଝୁନି। ଆରେ ବାପା, ନା ତୁ ତ ପଚାରିଲୁ। ବିଶ୍ୱ ଉତ୍ପତ୍ତି ସ୍ଥିତି ନାଶ, ହୁଏ ତାଙ୍କ ନାଶ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ଅନୁଗଣୁଛି ମକରନ୍ଦ। ଆରେ ମା, ତୁ ତ ପଚାରିଲୁ ବିଶ୍ୱ ଉତ୍ପତ୍ତି ସ୍ଥିତି ନାଶ କେମିତି ହେଲା, ଆଉ ମୁଁ ତ ଉତ୍ପତ୍ତିର କଥା କହୁ କହୁ ତୁ ଏବେ ମୁଣ୍ଡ ଖରାପ ହେଇଗଲାଣି। ଆଉ ଥରେ ସ୍ଥିତି କଥା କହିବି, ଆଉ ବିନାଶ କଥା କହିବି, ତୁ ଟିକେ ଧୈର୍ଯ୍ୟ ଧରିବୁ ନା? ନା ବାପା, ପଚାରି ଦେଇକିରି ମୋର ବଡ଼ ଭୁଲ ହେଲାରେ। ତୁ ଯାହା କହିଲୁନୁ ସେତକ ଶୁଣିବା ପାଇଁ ମୋର ଆୟୁକାଳ ଅଛି କି ନାହିଁ ସନ୍ଦେହ। ନା ଲୋ ବୋଉ, ମୁଁ ସଂକ୍ଷିପ୍ତରେ କହୁଛି। ଇଏ ଉତ୍ପତ୍ତି ହେଇ ପାଳିତ ହେଲା ପରେ ଏମାନେ ସମସ୍ତେ ଷଡ଼ଦଶା ପ୍ରାପ୍ତ ହେବେ। ନା ସେଇଟା କ'ଣ? ନା ଜାୟତେ ସ୍ଥିତେ ପରିବର୍ଦ୍ଧତେ ପରିପୂର୍ଣ୍ଣ ପ୍ରାପ୍ତେ ଏବଂ ପରିଶେଷ ନଶ୍ୟତେ। ଗୋଟେ ପ୍ରାଣୀ ଅଛି ମାନେ ସେ ଜନ୍ମ ହେଇଛି, ଜନ୍ମ ହେଇଛି ମାନେ ଅଛି, ଆଉ ଅଛି ମାନେ ବଢୁଛି, ତାପରେ ପରିଣତି ପ୍ରାପ୍ତେ, ପରିଣତି ପ୍ରାପ୍ତ ହେଲା ପରେ ବିପରିଣତି ପ୍ରାପ୍ତେ, ଆଉ ତାପରେ ଷଷ୍ଠ ଅବସ୍ଥା ହଉଛି ନଶ୍ୟତେ। ଶ୍ରୀ ଗୁରୁ ଚରଣ ସରୋଜ ରଜ ନିଜ ମନ ମୁକୁର ସୁଧାରି ହର ରଘୁବର ବିମଲ ଯଶୁ ଯୋଦାୟକ ଫଳ ବୁଦ୍ଧିହୀନ ତନୁ ଜାନିକେ ସୁମିରೌ ପବନ କୁମାର ବଲ ବୁଦ୍ଧି ବିଦ୍ୟା ଦେହୁ ମୋହି ହରହୁ କଲେଶ ବିକାର ହରହୁ କଲେଶ ବିକାର। ବୋଲ ଶ୍ୟାମ ରାମଚନ୍ଦ୍ର କି ହରହୁ କଲେଶ ବିକାର। ଏଇଠି ଦୁଇଟି ଶବ୍ଦ ଗୋସ୍ୱାମୀଜୀ ରଖିଲେ, ଗୋଟେ ହଉଛି କ୍ଲେଶ ଆଉ ଗୋଟେ ହଉଛି ବିକାର। କାହାକୁ ପକ୍ଷାଘାତ ରୋଗ ହେଲା ଅଙ୍ଗ ଝାଡୁଛି, ବିକାର ନାହିଁ। ବିକାର ସବୁ 6ଟା, କ୍ଲେଶ ବୋଲେ କଷ୍ଟ 5ଟା। ଆପଣମାନେ ବୁଝିପାରୁଥିବେ, ହନୁମାନ ଚାଳିଶାକୁ ମଧ୍ୟ ବୁଝିବା ପାଇଁ ମତେ ବି କଷ୍ଟ। ତେବେ ବିକାର 6ଟା କ'ଣ କ'ଣ? ନା ଜନ୍ମ ହବା, ଜନ୍ମ ହେଇ ରହିବା, ବଞ୍ଚିବା, ତାପରେ ପରିବର୍ତ୍ତିତ ହବା। ମୁଁ ଜନ୍ମ ହେଲା ବେଳେ ଏମିତି ନଥିଲି, ଯେତେବେଳେ ପହିଲି ଆଲୁଅ ମୁଶିର ଚୁମ୍ବିଲା ଜହି, ଯାହା କୋଳେ ମୁହିଁ ଜନମି ଥାପିଲି ପାଦ, କ୍ଷେଣ କୌତୁକେ ସେପାଦ ପ୍ରହାର ସହି, କରିନି ରୋଷ ଯେ ଅଭିମାନ ପ୍ରତିବାଦ, ସୁଶୀତଳ ଯାର ତଡ଼ାଗ ତଟିନି ନୀର, ଶିରାରେ ସତେ ମୋ ଉଷ୍ଣ ଶୋଣିତ ଧାରା, ଜନନୀର ସେ କି ଅମୃତ ସମକ୍ଷୀର, ସଞ୍ଚରି ଅଛି ଶକ୍ତି ମୋ ଦେହ ସାରା। ଗୋଡ଼ ବାଡ଼େଇଲି ପୃଥିବୀରେ, କୁଆଁ କୁଆଁ ଶବ୍ଦ ଶୁଣି ମୋ ମା ମୋ ବୋଉ ଉଲ୍ଲସିତ ହେଲା। ସେଇ ସତ୍ୟ ଗୋଟିଏ ଅବସ୍ଥା ବିକାର। ତାର ପରବର୍ତ୍ତୀ ବିକାର ହଉଛି ରହିଲି, ବଞ୍ଚିଲି। ମୋର ପରବର୍ତ୍ତୀ ବିକାର, ତା ପରବର୍ତ୍ତୀ ତୃତୀୟ ବିକାର ହେଲା ବଢ଼ିଲି କ୍ରମଶଃ। ଏତେ ଛୋଟ ଛୋଟ ଥିଲି ମୁଁ, ଏବେ ଗୋଟେ କାମ କରିବି, ଆପଣମାନେ ପସନ୍ଦ କରିବେ। ଆମ ବୋଉ ଯଦି ଥାନ୍ତା ମୁଁ ତାକୁ କହିଥାନ୍ତି ଗୋଟେ ବୋତଲରେ କ୍ଷୀର ଭର୍ତ୍ତି କରେ, ମତେ ଦେ, ମୁଁ ଖାଲି ଚୁଁ ଚୁଁ କରି ଚାପିବି। ଆପଣମାନେ ସମ୍ଭାଳି ପାରିବେ? କହିବେ ଆରେ ରେ ରେ ରେ, ତା ଲୋକଟା ବ୍ରାହ୍ମଣଟା ବାୟା ହେଇଗଲା। ନାଇଁ ନାଇଁ ନାଇଁ, ସେ ସମୟରେ ତାହା ସତ୍ୟ ଥିଲା, ଯୋଉ ସମୟରେ ମୁଁ ଶୈଶବର ଅନ୍ତରାଳରେ ଥିଲି। ଇଏ ତୃତୀୟ ଅବସ୍ଥା ହେଲା, ସ୍ଥିତି ହେଲା ପରିବର୍ଦ୍ଧତେ। ପରିବର୍ଦ୍ଧତେ ପରେ ଚତୁର୍ଥ ହଉଛି ପରିଣତି ପ୍ରାପ୍ତେ। ପରିଣତି ପ୍ରାପ୍ତ ଅର୍ଥ ଯେତିକି ଲମ୍ବା ହବା କଥା ହେଇଗଲି, ଯେତିକି ମୋଟେଇ ହବା କଥା ହେଇଗଲି, ଯେତିକି ବଢିବା କଥା ବଢିଗଲି, ତାପରେ ଆଉ ଇଞ୍ଚୁଟେ ମଧ୍ୟ ମୁଁ ବଢି ନାହିଁ। ଆପଣମାନେ ବଢିଥିବେ ବୋଲି ମୁଁ କହିପାରିବି। ଏଇଟା ପରିଣତି ହେଇଗଲା। ପରିଣତି ପରେ ଯଦି ଆଉ କିଛି ହେଲା ତା ନାଁ ହଉଛି ବିପରିଣତି ପ୍ରାପ୍ତି। ପରିଣତି ଆସିଲା ପରେ ଖାଇ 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 ଖାଇବାରୁ ମୁଁ ତ ଆଉ ବଡ଼ ହେଇପାରିଲିନି, ଲମ୍ବା ହେଇପାରିଲିନି, ବିଧାତା ମୋ ପେଟଟା ଉପେଲି ଦେଲା, ବିପରିଣତି ହେଲା, ପେଟ ବଡ଼ ହେଇଗଲା, ଜିହ୍ୱା ଜିହ୍ୱା ଦନ୍ତ ଦନ୍ତ ଭିତରେ ଫାଙ୍କ ଆସିଲା, ଚର୍ମ ଲୋଳିତ ହେଲା, ଗଳିତ ହେଲା କେଶ, ଚାଲିବାରେ ଅକ୍ଷମତା, ବୋଲିବାରେ ଅକ୍ଷମତା। ଏଇଟା ହଉଛି ବିପରିଣତି ପ୍ରାପ୍ତି ପଞ୍ଚମ ଅବସ୍ଥା। ତାପରେ ଯେତେବେଳେ ଆସିବ କଫବାତ ପିତ କଫବାତ ପିତ ହୋଇ ଏକତ୍ରିତ, ଦ୍ୱାର ଯେତେ ଦେବେ ରୁନ୍ଧି, କେହି ନ ରଖିବେ ତାରା ଶ୍ରୁତ ସର୍ବେ, କେହି ନ ରଖିବେ ତାରା ଶ୍ରୁତ ସର୍ବେ, କାନ୍ଦୁଥିବେ ରଖି ରଖି ଇନ୍ଦ୍ର ଜାଲ ପରି, ଇନ୍ଦ୍ର ଜାଲ ପରି, ଇନ୍ଦ୍ର ଜାଲ ପରି, ଇନ୍ଦ୍ର ଜାଲ ପରି, ଏଠି କେହି ତ ନୁହଇ ଏ କାହାଣୀ, ଇନ୍ଦ୍ର ଜାଲ। ତମ ବିକାର, ତା ନାଁ ହେଉଛି ନଶ୍ୟତେ। ନଶ୍ୟତେ ବୋଇଲେ ହରିବ। ମୋ ସ୍ତ୍ରୀ ମୋ ସାଥିରେ ଯିବ ନାଇଁ, ମୋ ପିଲାମାନେ କିଏ ଏତେ ବାବା ବାବା ବୋଲି ଶ୍ରଦ୍ଧାରେ ଡାକୁଥିଲେ, ପିଠକୁ ଅଣ୍ଡାଳି ପକଉଥିଲେ, କେହି ମୋ ସାଥିରେ ଯିବେ ନାହିଁ। ଆରେ ବାଇବ ବାଟ ବସା ଘର ସଜଗର, ଆରେ ବାଇବ ବାଟ ବସା ଘର ସଜଗର, ଆରେ ବାଇବ ସବୁ କହୁଅଛୁ ମୋର ମୋର, ପିନ୍ଧିଲା ବସନ ନୁହେଁ ତୋର। ସବୁ କହୁଅଛୁ ମୋର ମୋର, ପିନ୍ଧିଲା ବସନ ନୁହେଁ ତୋର। ଘରର ଧରଣୀ ଯାହାକୁ କରିଛୁ, ଘରର ଧରଣୀ ଯାହାକୁ କରିଛୁ, ସେ ତ ହୋଇଯିବ ସାତ ପର। ଆରେ ଭାଇ ମୋର ବାଟ ବସା ଘର ସଜ କର, ଆରେ ଭାଇ ମୋର ବାଟ ବସା ଘର ସଜ କର, ଆରେ ଭାଇ ମୋର। ଆଉ ମୁଁ ମଲା ପରେ ସମସ୍ତେ କାନ୍ଦିବେ। ଯାହାକୁ ମୁଁ ମୋର ମୋର ବୋଲି କହୁଛି, ସେ ମଧ୍ୟ କାନ୍ଦିବ। କାନ୍ଦିବାର ଅର୍ଥ ନୁହେଁ ତମେ ମରିଗଲ ବୋଲି। ମଲା ପରେ କାନ୍ଦିବା ଲୋକ ଚିନ୍ତା କରୁଛି ତାର କ'ଣ ଅସୁବିଧା ହେଲା, ସେଥିପାଇଁ କାନ୍ଦୁଛି। ମାନନ୍ତୁ ସ୍ତ୍ରୀ କାନ୍ଦିବ 3 3ଟା ଝିଅ ବେକରେ ବାନ୍ଧେ ପଳେଇଲ ହେ ନାତ, ମୁଁ ଏ ଭାବ ଜଗତରେ କେମିତି ଚଳିବି ହେ ନାତ। ତାକୁ ଅସୁବିଧା ହଉଛି ବୋଲି କାନ୍ଦୁଛି, ମୋ ପାଇଁ ସେ କାନ୍ଦୁନି। ଯଦି କାନ୍ଦିଥାନ୍ତା ତାହେଲେ ପ୍ରତିଦିନ ଭାଗବତ ଅଧ୍ୟାୟ ପଢିବା ପାଇଁ କହୁଥିଲି, ପଢୁନଥିଲ ହେ ନାତ, ଏବେ ଗଲେ ଚିନ୍ତି କ'ଣ କରିବ? ସବୁ ବୋଲୁଅଛୁ ମୋର ମୋର, ପିନ୍ଧିଲା ବସନ ନୁହେଁ ତୋର। ସବୁ ବୋଲୁଅଛୁ ମୋର ମୋର, ପିନ୍ଧିଲା ବସନ ନୁହେଁ ତୋର। ଘରର ଧରଣୀ ଯାହାକୁ କରିଛୁ, ଘରର ଧରଣୀ ଯାହାକୁ କରିଛୁ, ସେ ତ ହୋଇଯିବ ସାତ ପର। ଆରେ ଭାଇ ମୋର ବାଟ ବସା ଘର ସଜ କର, ଆରେ ଭାଇ ମୋର ବାଟ ବସା ଘର ସଜ କର, ଆରେ ଭାଇ ମୋର। ହରି ବୋଲ ହରି ବୋଲ ହରି ବୋଲ। ଇଏ ହଉଛି ବିକାର। ହରହୁ କଲେଶ ବିକାର। କଲେଶ ହେଲା ଅବିଦ୍ୟା, ଅସ୍ମିତା, ରାଗ, ଦ୍ୱେଷ, ଅଭିନିବେଶ, ଇତିହି ପଞ୍ଚକ୍ଲେଶା। ଆଉ କଷ୍ଟ ଜଗତରେ କିଛି ନାହିଁ। ହନୁମାନ ଚାଳିଶାରେ ଆମେ କହିଲେ, ହେ ବଜରଙ୍ଗ ବାଲି, ଆପଣଙ୍କର ଚରଣ ବନ୍ଦନା କରି ଆମେ ପ୍ରାର୍ଥନା କରୁଛୁ, ଆମକୁ ସେ 6ଟି ସୋପାନ ଦିଅନ। ଅର୍ଥାତ ପୁନରପି ଜନନ ପୁନରପି ମରଣ ପୁନରପି ଜନନୀ ଜଠରେ ଚୟନ, ଏଇ ଧାରାରେ ଆଣ ନାହିଁ ଆମକୁ। ଏଇ କ୍ଲେଶ ଅବିଦ୍ୟା ଦିଅନ, ଅସ୍ମିତା ଦିଅନ, ରାଗ ଦ୍ୱେଷ ଅଭିନିବେଶ ଏସବୁ ଦିଅନ। ଅର୍ଥ ବୁଝି ମାଗିବା ଅଲଗା, ଅର୍ଥ ନ ବୁଝି ମାଗିବା ଅଲଗା। ଆସନ୍ତୁ, ମା ପଚାରୁଛନ୍ତି, ବାପରେ, ମୁଁ କଶ୍ୟମ ପଶ୍ୟେ ମୟି ସ୍ତ୍ରୀୟ, ପ୍ରଥମ ପଶ୍ୟେ ମୟି ସ୍ତ୍ରୀୟ। ମୁଁ ଜଣେ ସ୍ତ୍ରୀ ଲୋକରେ ଧନ, ମୁଁ କେମିତି ମୁକ୍ତି ହେବି ମତେ ବାଟ ବତଉନୁ। 10 10ଟା ପିଲାର ଜଞ୍ଜାଳ କରି କରି ମୋର ବୟସ ଗଲା, ସମୟ ଗଲା, ମୋର କଣ ମୁକ୍ତି ପାଇଁ ବାଟ ନାହିଁ କିରେ ଧନ? କପିଳ କହିଲେ, ହଇଲ ବୋଉ, ମତେ ତୁ ପ୍ରଶ୍ନ କଲୁ, ବିଶ୍ୱ ଉତ୍ପତ୍ତି ସ୍ଥିତିନାଶ କିରୂପେ ହୁଏ ତା ପ୍ରକାଶ। ମୁଁ କେମିତି ଉତ୍ପତ୍ତି ହେଲା ଆଉ ସ୍ଥିତି ହେଲା କହିଲି, ବିନାଶତା ସବୁଯାକ ହିରଣ୍ମୟ ଭାଣ୍ଡରେ ବଟ ଫଳ ଭିତରେ ସୂକ୍ଷ୍ମ ରୂପରେ ଜଗତ ବଟ ଥିଲା ପରି ଏ ଜଗତ ପ୍ରପଞ୍ଚ ମଧ୍ୟ ତା ଭିତରେ ସୂକ୍ଷ୍ମ ରୂପରେ ରହିବ। ଆଉ ଥରେ କହିଦେଉଛି, ବଟ ଫଳ ଭିତରେ ଗୋଟିଏ ମଞ୍ଜି ଅଛି, ସେ ଅତି ସୂକ୍ଷ୍ମ ବୀଜ। ଏ ସୂକ୍ଷ୍ମ ବୀଜ ଭିତରେ ବିରାଟ ବଟ ବୃକ୍ଷର ଆକୃତି ଅଛି। ସେ ବୀଜ ଯେତେବେଳେ କୋଉଠି ବପିତ ହୁଏ, ରୋପିତ ହୁଏ, ତାହେଲେ ଗୋଟିଏ ବିରାଟ ବୃକ୍ଷରେ ପରିଣତ ହେଇଯିବ। ସେଇଭଳି ଆମେ ସମସ୍ତେ ହିରଣ୍ମୟ ଭାଣ୍ଡ ଯାହା ଭଗବାନଙ୍କର ଅଛି, ବ୍ରହ୍ମାଣ୍ଡ ଭ୍ରମିତେ କୋନ ଭାଗ୍ୟବାନ ଜୀବ, ଗୁରୁକୃଷ୍ଣ ପ୍ରସାଦ ପାଏ ଭକ୍ତିଲତା ବୀଜ, ମାଲି ହୟା ସେଇ ବୀଜ ପରେ ଆରୋପଣ, ସତସଙ୍ଗ ସୁଧା ଜଳ କରଇ ସିଞ୍ଚନ, ଉପୁଜିଏ ବାଳେ ଲଟା ବ୍ରହ୍ମାଣ୍ଡ ଭେଦି ଯାଏ, ବିରଜା ବ୍ରହ୍ମ ଲୋକ ଭେଦି ବର ବ୍ରହ୍ମ ପାଏ। ମହାପ୍ରଭୁ ଏଇ ସୂତ୍ର ଆମକୁ ବତେଇଛନ୍ତି। ତେଣୁ ଏ ଜଗତ ଯେତେବେଳେ ବିଲୁପ୍ତ ହୁଏ ସେତେବେଳେ ଧ୍ୱଂସ ହୁଏ ନାହିଁ। ବଟ ବୀଜରେ ବଟ ବୃକ୍ଷ ଲୁକାୟିତ ଥିଲା ପରି ଆମେ ମଧ୍ୟ ସେଇଭଳି ହିରଣ୍ୟ ଭାଣ୍ଡରେ ରହିବା। ବୋଉ, ଏଇଟା ହଉଛି ପ୍ରଳୟ ସୂଚନା। ସେ କହିଲେ ଏସବୁ ମଧ୍ୟ ମତେ କିଛି ବୁଝୁନିରେ ବାପ, ମୁଁ କେମିତି ମୁକ୍ତି ନା ସେଇଟା କହୁନୁ, ମତେ ସେ ପ୍ରଶ୍ନଟା କରିଥାନ୍ତୁ, ମତେ ପଚାରୁଛୁ ଯୋଉଟା ଦରକାର ପ୍ରଶ୍ନରେ ନ ପଚାରି କହୁଛୁ ବିଶ୍ୱ ଉତ୍ପତ୍ତି ସ୍ଥିତିନାଶ କିରୂପେ ହୁଏ ତା ପ୍ରକାଶ। ତୁମେ ଯାହା ପଚାରିଲ ମୁଁ ତାହା କହିଲି ନା ନାଇଁ ନାଇଁ ସେ କଥା ଛାଡ଼, ଏବେ କେମିତି ଉପାୟ କହ ମୁଁ ମୁକ୍ତ ହେବି। ଅଖିଳ ଗୁରୁ ମୁଝେ ହରି ମୁଖେ ଭଜେ ଗୁରୁ ହରି ଗୋବିନ୍ଦ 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 ମଧୁଗଣଛି ମକରନ୍ଦ। ଅଖିଳ ଗୁରୁ ମୁଝେ